ଯେବେ ଛୋଟ ହେଇଥିଲି ନା, ଛୋଟ ବେଳେ ମାନେ ପିଲା ବେଳେ ପୁରା ଛୋଟ କୁନି ବେବି ବେଳେ ମାଆ କୁହନ୍ତି ମୁଁ ଗୋଟେ ଭାରି ଦୁଷ୍ଟ ଆଉ ଭାରି ବଦମାସ ଥିଲି। ଧୀରେ ଧୀରେ ମୁଁ ବଡ଼ ହେଲି, ସ୍କୁଲ ଗଲି। ସ୍କୁଲରେ ବି ମୁଁ ଭାରି ବଦମାସ ହେଉଥିଲି ଆଉ ଭାରି ଦୁଷ୍ଟ ହେଉଥିଲି, ଭାରି ଚୁଲବୁଲି ଥିଲି, ନଟଖଟି ଥିଲି। କିନ୍ତୁ ବହୁତ ହସଉଥିଲି ସାଙ୍ଗମାନଙ୍କୁ। ଆଉ ମୋର ଦେହ ଖରାପ ହେଇଗଲେ ନା କି ଗୋଟେ ଦିନ ମୁଁ ସ୍କୁଲ ନ ଗଲେ ସମସ୍ତେ ଭାରି ମନ ଦୁଃଖ କରନ୍ତି ଆଉ ଆମ ଘରକୁ ପଳାଇ ଆସନ୍ତି, ପଚାରନ୍ତି ତୁ ଆଜି ଚୁଟକି ତୁ ଆଜି କ'ଣ ପାଇଁ ଯାଇନି ସ୍କୁଲ। ସତରେ ନା ପିଲାଦିନ। ତାପରେ ମୁଁ କଲେଜ ଗଲି। କଲେଜରେ ବି ମୁଁ କାହାକୁ ଡରିଲିନି। ମୁଁ ଯେମିତି ଥିଲି ସେମିତି ହିଁ ଠିକ୍ ରହିଲି, ସେମିତି ନଟଖଟି, ସେମିତି ସମସ୍ତଙ୍କୁ ବହୁତ ଭଲ ପାଏ ଆଉ ବହୁତ ସାଙ୍ଗ ମୋତେ ବି ବହୁତ ଭଲ ପାଆନ୍ତି ଆଉ ସମସ୍ତେ ମୋତେ ବହୁତ ଫ୍ରେଣ୍ଡ ହୁଅନ୍ତି ମୋର। ସେମିତି ନଟଖଟି, ସେମିତି ଚୁଲବୁଲି, ସେମିତି ସବୁ ସେମିତି। କିନ୍ତୁ ହଠାତ୍ ପରିସ୍ଥିତି ଥରେ ଥରେ ଏମିତି କରିଦିଏ ନା ଯେ ମଣିଷକୁ ଚୁପ୍ ରହିବା ପାଇଁ ପଡ଼େ। ସେହି ଦିନ ଗୁଡ଼ାକ ନା ଭାରି ମନେ ପଡ଼େ। ବୋଧହୁଏ ଲାଗେ ପୁଣି ସେଇ ପିଲାଦିନ ପୁଣି ପଳେଇ ଆସନ୍ତା, ପୁଣି ସେମିତି ହସ ମଜାରେ ଦିନଟା ବିତିଯାଆନ୍ତା। ସେମିତି ତ କେବେ ହେବନି ନା। ଯଦି ସେମିତି ହୁଅନ୍ତା କେତେ ଭଲ ହୁଅନ୍ତା ନା ଫ୍ରେଣ୍ଡସ୍। ଏବେ ମୁଁ ଆଉ କାହାର ବୋହୂ ଆଉ କାହାର ସ୍ତ୍ରୀ। ସତେ ନା ଭାରି ଦୁଃଖ ଏ ଜୀବନଟା। ସବୁଠୁ ଏ ଝିଅମାନଙ୍କର ଲାଇଫ୍ଟା ଭାରି ବେକାର ନା, ଆଉ ଭାରି ଦୁଃଖୀ ସେମାନେ। ନିଜର କିଛି ଇଚ୍ଛା ଥିଲେ ବି ନା ସେସବୁ ଇଚ୍ଛାକୁ ବଳିଦାନ ଦେବାକୁ ପଡ଼ିଥାଏ ଆଉ ସମସ୍ତଙ୍କ ଖୁସିରେ ଖୁସି, ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ପଡ଼ିଥାଏ।